ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome. ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଫାଷ୍ଟ ଭିଡ଼ିଓଟା ବନାଉଛି ମୋ ଚ୍ୟାନେଲ୍ରେ। ତେଣୁ ଆଜିକାର ସ୍ପେଶାଲ୍ ଡିଶ୍ ହେଉଛି ମାଛ ଝୋଳ କେମିତି ବନେଇବା। ଦେଖନ୍ତୁ, ଆଜି ଆମର ଘରେ ମାଛ ଆସିଥିଲା, ତ ମୁଁ ଭାବିଲି ଏଇ ରେସିପିଟି ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ମାଛଟିକୁ ଭଲ ଭାବରେ କାଟିକି ଧୋଇ ନେଇଥିଲି। ଧୋଇ ସାରିଲା ପରେ କଢ଼ାରେ ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ମାଛକୁ ହଳଦୀ ଲୁଣ ଗୋଳେଇକି କିଛି ସମୟ ରଖିଦେଇଥିଲି ଏବଂ ତାକୁ କଢ଼େଇରେ ପକାଇ ଭଲ ଭାବରେ ଭାଜି ନେଇଥିଲି। ମାଛକୁ ଭାଜି ସାରିଲା ପରେ ସେ ଭଲ ଭାବରେ କଲର୍ ହେଇ ଆସିଲା ପରେ ମୁଁ ସେଥିରେ ଆଉ ଯେତିକି ବାକି ରହିଯାଇଥିଲା ମାଛ, ତାକୁ ମଧ୍ୟ ପକାଇକି ଭଲ ଭାବରେ ଭାଜି ନେଇଥିଲି। ଦେଖନ୍ତୁ, ମାଛ ଆମର ପୁରା ଲାଲ ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ମୁଁ ଚୁଲିରେ ରୋଷେଇ କରୁଛି, କାହିଁକିନା ଆମର ମାଛ କି ମାଂସ ଯାହା ବି ହେଲେ ଆମେ ଚୁଲିରେ ରୋଷେଇ କରୁ। ଆମର ଗ୍ୟାସ୍ରେ ଆଇଁଷ ହୁଏନି, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ଦେଖନ୍ତୁ, ମାଛ ଭଲ ଭାବରେ ଭାଜିଗଲାଣି। ମାଛ ଭଜା ହେଇସାରିଲା ପରେ ସେଇ ତେଲରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇକି ଭଲ ଭାବରେ ଭାଜି ନେବି। ଆଳୁ ହେଇଗଲା ପରେ ଆମେ ମସଲା ବର୍ତ୍ତମାନ ରେଡ଼ି କରିବା। ପିଆଜ ପକାଇ, ପିଆଜ, ଅଦା, ରସୁଣକୁ ଭଲ ଭାବରେ ବାଟି ନେଇଥିଲି। ପିଆଜ ରସୁଣ ହେଇସାରିଲା ପରେ ଆମେ ସେଥିରେ ଟମାଟୋ ଦେଇକି ଭଲ ଭାବରେ ମସଲାକୁ କଷି ନେଇଥିଲି। ମସଲା କଷି ହେଇଗଲା ପରେ ସେଥିରେ କିଛି ପାଣି ଆଡ଼୍ କରିଦେଇଥିଲି, ଯାହାଦ୍ୱାରା ମସଲାଟି ଭଲ ଭାବରେ ମିକ୍ସ ହେଇଯିବ। ଏହାପରେ ମୁଁ ଭାଜିକି ରଖିଥିବା ମାଛ ଏବଂ ଆଳୁକୁ ଦେଇକି ମାଛ ଭଲ ଭାବରେ କଷି ନେଇଥିଲି। ମାଛ ଏବଂ ଆଳୁ ଭଲ ଭାବରେ କଷିଗଲା ପରେ ସେଥିରେ ପାଣି ଦେଇ କିଛି ସମୟ ଫୁଟେଇ ନେଇଥିଲି। ଦେଖନ୍ତୁ, ମାଛ ଫୁଟିଗଲା ପରେ ତା'ର ଫାଇନାଲ୍ ଲୁକ୍ କେମିତି ବହୁତ ସୁନ୍ଦର ଦେଖାଯାଉଛି ମାଛଟି ତରକାରୀଟି। ଆପଣ ମଧ୍ୟ ଏଇଭଳିଆ ଟ୍ରାଏ କରିପାରିବେ। ମୁଁ ଅଧା ପିଆଜକୁ କାଟିଥିଲି ଆଉ ଅଧା ପିଆଜକୁ ବାଟି ଦେଇଥିଲି, ଯାହାଦ୍ୱାରା ଗ୍ରେଭିଟା ବହୁତ ଟେଷ୍ଟି ହେବ ଆଉ ବହଳିଆ ମଧ୍ୟ ହେବ। ଆପଣ ବି ଏଇଭଳିଆ ନୂଆ ନୂଆ ରେସିପି ପାଇଁ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ରେ ଅପଲୋଡ଼୍ ହେଇଯିବ। Thank you, ଆପଣମାନେ ଧୈର୍ଯ୍ୟର ସହ ଏଇ ଭିଡ଼ିଓଟିକୁ ଦେଖିଥିବାରୁ। ଏଇଭଳିଆ ସପୋର୍ଟ କରନ୍ତୁ। ମୁଁ ନେକ୍ସଟ ଆଗକୁ ଆହୁରି ଭଲ ଭଲ ରେସିପିର ଭିଡ଼ିଓ ଅପଲୋଡ଼୍ କରିବି। ସେଥିପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି।